30 ପ୍ରକାରର ବିଭିନ୍ନ ଖାଦ୍ୟ ଆପଣମାନଙ୍କୁ ଗୋଟିଏ ଥାଳିରେ ମିଳିବ। ସେଥିରେ 10 ପ୍ରକାରର ନନଭେଜ୍, ତା ସହିତ ଅନ୍ୟ 20 ପ୍ରକାରର ଆଇଟମ୍ ଆସିବ। ଏଠି ମାତ୍ର 99 ଟଙ୍କାରେ ଥାଳି ଆରମ୍ଭ ହେଉଛି, ଯେଉଁଥିରେ କି ଆପଣମାନଙ୍କୁ 6 ପ୍ରକାରର ଆଇଟମ୍ ରହେ। ତାପରେ 199 ଟଙ୍କା ଥାଳିରେ 12 ପ୍ରକାରର ଆଇଟମ୍ ରହିବ। 299 ଟଙ୍କା ଥାଳିରେ 18 ପ୍ରକାରର ଆଇଟମ୍ ରହିବ। 399 ଟଙ୍କାରେ 24 ପ୍ରକାରର ଆଇଟମ୍, 499 ଟଙ୍କାରେ 30 ପ୍ରକାରର ଆଇଟମ୍ ରହିବ। ତାପରେ 999 ଟଙ୍କାରେ 30 ପ୍ରକାରର ଆଇଟମ୍ ସହିତ କଙ୍କଡ଼ା ତନ୍ଦୁରୀ ପାମ୍ପଲେଟ୍ ଦିଆହୁଏ। ଏଠି କେବଳ ଆପଣମାନେ ବୁଧବାର, ଶୁକ୍ରବାର ଓ ରବିବାରରେ ହିଁ ବାହୁବଳି ଥାଳିର ମଜା ନେଇପାରିବେ। ଅଲଗା ଦିନରେ ଆପଣମାନେ ନର୍ମାଲ ଥାଳି ପାଇପାରିବେ। ସମୟ ହେଉଛି ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଆପଣମାନେ ଏଠି ଖାଇପାରିବେ। ଆଡ୍ରେସ୍ ହେଉଛି, ଆପଣମାନେ ଯେତେବେଳେ ପଟିଆରୁ ଇନ୍ଫୋସିସ୍ ଯିବା ରାସ୍ତାରେ ସିପେଟ୍ ପରେ ପରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ, ମନୋଜ ଦା ନନଭେଜ୍ ୱାର୍ଲ୍ଡ।